ରାଜ୍ୟରେ ନରେନ୍ଦ୍ର ମୋଦିଙ୍କର ଲହର ଚାଲିଛି। ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ। ମୁଁ ଆଜି ସକାଳୁ ଆଠମଲ୍ଲିକର କିଆକଟାଠୁ ଆରମ୍ଭ କରିକି ଆଠମଲ୍ଲିକ ସହର ଦେଇକି ମା ବିନିକେଙ୍କ ଆଶୀର୍ବାଦ ପାଇଁ ଏବେ ଯିବୁ ଆମେ। ଆଜି ଭଳିଆ ଗରମ ସମୟରେ ଖରାରେ ଯେଉଁ ଭଳିଆ ଭଳିଆ ଉତ୍ସାହ ଦେଖାଦେଇଛି ମା ମାନଙ୍କର ଯୋଗଦାନ, ଯୁବକମାନଙ୍କର ଯୋଗଦାନ, ଗୁରୁଜନ ମାନଙ୍କର ଯୋଗଦାନ, ଏଇଟା ପ୍ରମାଣିତ କରୁଛି। ଆଉ ଘରେ ରହିକି ଆଶୀର୍ବାଦ ଦେବା ପାଇଁ ଠିଆ ହୋଇଥିବା ବରିଷ୍ଠ ନାଗରିକମାନେ, ମାତୃଶକ୍ତି, ଇଏ ପ୍ରମାଣିତ କରୁଛି ବିଗତ 24 ବର୍ଷରେ ଓଡ଼ିଶାରେ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ପରିବାରବାଦ ରହିଛି, ଶାସନ ବ୍ୟବସ୍ଥା ଚାଲିଛି। ୟା ବିରୁଦ୍ଧରେ ଲୋକ ନିର୍ଣ୍ଣାୟକ ମତ ଦେବେ। ଅପର ପକ୍ଷରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଅତୁଟ ଆସ୍ଥା ବଢ଼ିଥିବାର ପୁରା ଲକ୍ଷଣ ଅଛି। ମା ମାହେଶ୍ୱରୀଙ୍କ ଆଶୀର୍ବାଦ ନେବା ପାଇଁ ଆମେ ଆସିଥିଲୁ। ମୋର ପୁରା ବିଶ୍ୱାସ ଓଡ଼ିଶାରେ ଲୋକ କଲ୍ୟାଣକାରୀ ସରକାର ପ୍ରତିଷ୍ଠା ହେବ ମୋଦିଙ୍କ ଅନୁଯାୟୀମାନଙ୍କର। କେନ୍ଦ୍ରରେ ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଠମଲ୍ଲିକ, ଅନୁଗୁଳ, ସମ୍ବଲପୁର ତଥା ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଆମେ ପ୍ରତିବଦ୍ଧ। ଦେଖନ୍ତୁ, କେବଳ ପଛୁଆ ଅଞ୍ଚଳ ନୁହେଁ, ଇଏ ଅପାର ସମ୍ଭାବନାର ବି ଅଞ୍ଚଳ। ମୁଁ ଗତ 2-3 ଦିନ ଧରିକି ମହାନଦୀର ବିଭିନ୍ନ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ରାଜନୈତିକ ପ୍ରଚାର ପାଇଁ ଯାଉଛି। ବୌଦ୍ଧ ହଉ, ସୋନପୁର ହଉ, ସମ୍ବଲପୁର ହଉ, ଝାରସୁଗୁଡ଼ା ହଉ, ଆଜି ମୁଁ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସବ୍ ଡିଭିଜନରେ ଅଛି। ଏଠି ପାଣି ଘୋର ଅଭାବରେ ଅଛି, ପିଇବା ପାଣି ପାଇଁ ହଉ କିମ୍ବା ଜଳସେଚନ ପାଇଁ ପାଣି ହଉ, ପାଣି ଅଭାବରୁ କୃଷି କୂଳ ଗୋଟେ ଅବ୍ୟବସ୍ଥାରେ ଅଛି। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଲଚର ହୋଇସାରିଛି, ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ନାଁକୁ ମାତ୍ର, ଗରିବ ଲୋକଙ୍କ ପାଇଁ ନୁହେଁ, ସରକାରଙ୍କର କାର୍ଡ଼ ସୁଆଙ୍ଗ, ପ୍ରାଇଭେଟ ହସ୍ପିଟାଲ ଆଉ ଶାସକ ଦଳର ଆଉ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କର ମଧୁଚନ୍ଦ୍ରିକାର ଗୋଟିଏ ବଡ଼ କେଳେଙ୍କାରୀବାଲା ଅଧ୍ୟାୟ। ଏମାନେ ଏଇଠି ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟିର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରୁନାହାନ୍ତି। ମୁଁ କହିଲାକୁ ମୋତେ ଓଲଟେଇକି ମୋର 14 ପୁରୁଷ ଉଝାଳୁଛନ୍ତି। ମୁଁ ଗୋଟିଏ କଥା ବଡ଼ ସ୍ପଷ୍ଟ ଭାବେ କହିଛି, ଅନେକ ଅଣ ବିଜେପି ଶାସିତ ରାଜ୍ୟରେ ବି ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିର ଆୟୁଷ୍ମାନ କାର୍ଡ଼ ଯୋଜନା ତଥା ସେ ରାଜ୍ୟର କାର୍ଡ଼କୁ ବି ମିଶିକି ଲଗାଯାଉଛି। ଓଡ଼ିଶାର କ'ଣ ଅସୁବିଧା ଅଛି? ଓଡ଼ିଶା କାହିଁକି ତା'ର ଗରିବ ଲୋକମାନଙ୍କ ଉପରେ ଦାଉ ସାଧିବା ପାଇଁ ମନ ବନେଇଛି? ଓଡ଼ିଶାରେ ଆଜି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ହିଞ୍ଜିଳିକୁ। ବିଗତ 24 ବର୍ଷ ଧରିକି ହିଞ୍ଜିଳି ତାଙ୍କୁ ଆଶୀର୍ବାଦ କରିଛି। ସେ କୁଆଡ଼େ ଯିବେ ଏଥର? କଣ୍ଟାବାଞ୍ଜିଙ୍କୁ। ଗୋଟିଏ ସ୍ୱର ଓଡ଼ିଶାରେ ସାମାଜିକ ସଂଗଠନ ଗୁଡ଼ିକରୁ ଆସିଛି ଯେ ମୁଖ୍ୟମନ୍ତ୍ରୀ ଗୋଟିଏ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ବିଗତ 24 ବର୍ଷରେ 25 ବର୍ଷରେ ସିଏ ହିଞ୍ଜିଳି ପାଇଁ କହିଲେ ତ ହେବନି ଯେ ମୁଁ 1 ନମ୍ବର କରିଦେଲି, ମୁଁ ଅମୁକ କରିଦେଲି, ସମୁକ କରିଦେଲି। ଆଜି ବି ମୁଁ ପ୍ରମାଣ ଦେବା ପାଇଁ ଚାହୁଁଛି, ହିଞ୍ଜିଳିରୁ ହଜାର ହଜାର ଯୁବକ ଯୁବତୀ ରାଜ୍ୟ ଛାଡ଼ିକି ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଗଞ୍ଜାମ ଜିଲ୍ଲା ତାଙ୍କର ଗୃହ ଜିଲ୍ଲା, ସବୁଠୁ ଆଗରେ ଦାଦନ ଶ୍ରମିକ ଭାବେ ଯିବାରେ ସେ ଆସୁଛନ୍ତି କଣ୍ଟାବାଞ୍ଜି। କମସେ କମ୍ କଣ୍ଟାବାଞ୍ଜିରେ କୁହନ୍ତୁ ଯେ ଏଇଠି ପଳାୟନ ହେବ ନାହିଁ, ମୁଁ କଣ୍ଟା ଯେଉଁଟା ହିଞ୍ଜିଳିରେ କରିଛି ସେଟା ମୁଁ କଣ୍ଟାବାଞ୍ଜିରେ ପୁନରାବୃତ୍ତି କରିବିନି। ଗଣତନ୍ତ୍ରରେ ଭୁଲ ସ୍ୱୀକାର କରିବା, ଶ୍ୱେତପତ୍ର ପ୍ରକାଶ କରିବାଠୁ ବଡ଼ କିଛି କଥା ନଥାଏ। ଏଇଟା ହିଁ ମୁଦ୍ଦା ଏଥର ହେବ, ଡେଭଲପମେଣ୍ଟ ହେଇନି। କମସେ କମ୍ ମୁଁ ଗୋଟିଏ କଥା ଆଜି ମା ମାହେଶ୍ୱରୀଙ୍କ ପାଦ ତଳେ କହିକି ଯିବା ପାଇଁ ଚାହୁଁଛି, କମସେ କମ୍ ଆମେ ବିଜେପି ନିର୍ବାଚିତ ହେଲେ, ଏଠି ମୋର ବଡ଼ ଭାଇ ସଞ୍ଜୀବ ସାହୁ ବିଧାନସଭାର ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ପ୍ରମୁଖ ସାରଥୀ ରମେଶ ସାଏ ଆମ ରାଜ୍ୟର ଜଣେ ଟାଣୁଆ ଆଦିବାସୀ ନେତା ହୋଇଛନ୍ତି, ତାଙ୍କର ଅନ୍ୟତମ ସାରଥୀ ଆମର ଯୁବ ସାଥୀ ଅର୍ଜୁନ ସାହୁ ହୋଇଛନ୍ତି, ତାଙ୍କର ରଥର ଆଗ ଚାଳନଟା ଆମର ଶଙ୍କର ଭାଇ ଏଠି କରୁଛନ୍ତି, ଇଏ ପୁରା ଟିମ୍ କଟିବଦ୍ଧ। କମସେ କମ୍ ଆମେ, ମୁଁ ବି ତାଙ୍କ ସାଙ୍ଗରେ ଅଛି, କମସେ କମ୍ ଆମେ ଆଠମଲ୍ଲିକକୁ ତ ହିଞ୍ଜିଳି କରିଦେବୁନି। ହିଞ୍ଜିଳି ଆଜି ପଳାୟନର, ଅତ୍ୟାଚାରର, ଅବ୍ୟବସ୍ଥାର ପ୍ରତୀକ ହେଇଛି। କମସେ କମ୍ ଆଠମଲ୍ଲିକକୁ ଆମ ଟିମ୍ ଜିତିଲେ
डबल इंजिन सरकार हेले केन्द्र रे मोदी तृतीय थर शासन हेले ए अंचल रो विकास हबो। जदि आपणको आम भिडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।